ଭାରତର ଇଲେକ୍ସନ୍ କମିଶନକୁ ବିଜେଡ଼ିର ପ୍ରତିନିଧି ମଣ୍ଡଳୀ ଆମର ଯେଉଁ ସିଇଓଙ୍କୁ ଭେଟିଛନ୍ତି। ଗଲା 15-25 ତାରିଖରେ ମଧ୍ୟ ଯେଉଁ ଆପ୍ରିହେନ୍ସନ୍ ଗୁଡ଼ିକ, ଯେଉଁ ଆଶଙ୍କା, ତାକୁ ଅପନୋଦନ କରିବା ପାଇଁ, ଏକୁ ନିର୍ଭୁଲ ଏବଂ ସଠିକ୍ ଭାବରେ କରିବା ପାଇଁ ଦାବିକି ବି ଉପସ୍ଥାପିତ କରିଛନ୍ତି। ଏବଂ କାଲି ମାନ୍ୟବର ଇଲେକ୍ସନ୍ କମିଶନ, ଆମର ସିଇଓ, ସବୁ ରାଜନୈତିକ ଦଳକୁ ମଧ୍ୟ ଏକ ମିଟିଂ ଡାକିଥିଲେ ଏବଂ ସେଥିରେ ଯେଉଁଗୁଡ଼ିକ ଆମର ଏକୁ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାର ସ୍ୱଚ୍ଛ, ସମାନ, ଅନ୍ତର୍ଭୁକ୍ତିମୂଳକ, ଇନକ୍ଲୁସିଭ୍, ଭୋଟର ଅନୁକୂଳ କାର୍ଯ୍ୟାନ୍ୱୟନ ସମ୍ପର୍କରେ ବିଭିନ୍ନ କଥାକୁ ମୁଁ ଏବଂ ବିଜେଡ଼ିରୁ ରିପ୍ରେଜେଣ୍ଟ କରିଥିଲୁ ଏବଂ ଆମର ବିଜୟ ନାୟକ ସାଧାରଣ ସମ୍ପାଦକ ଏବଂ ଏ ସମ୍ପର୍କରେ ଉପସ୍ଥାପିତ କରିଥିଲୁ। ଏବଂ ଯେଉଁଥିରେ କି ଏସ୍ଓପି ଜାରି କରିବା ପାଇଁ ରାଜ୍ୟସ୍ତରୀୟ ବିଏଲ୍ଓ, ଇଆର୍ଓ, ଇଏଆର୍ଓ, ସୁପରଭାଇଜର, କାରଣ ଏତେ ଦିନ ହେବ ଆରମ୍ଭ ହେଲାଣି। କାରଣ ଯେଉଁ ତଥ୍ୟ କାଲି ତାଙ୍କଠୁ ମିଳିଲା, ସେ ହେଉଛି ଯେ ଆମର ଏନ୍ୟୁମରେସନ୍ ଫର୍ମ ଯେଉଁ ଦିଆଯାଉଛି ପ୍ରତି ଭୋଟର ପାଖରେ, ସେଥିରେ ଟୋଟାଲ 3 କୋଟି 33 ଲକ୍ଷ ଯେଉଁ ଭୋଟର ଇଲେକ୍ଟର, ତା ଭିତରୁ 3 କୋଟି 26 ଲକ୍ଷ ଫର୍ମ, ମାନେ 97.63% ଫର୍ମ ଡିଷ୍ଟ୍ରିବ୍ୟୁସନ୍ ବିଏଲ୍ଓ ମାନଙ୍କ ଦ୍ୱାରା ହେଇଗଲାଣି ବୋଲି କୁହାଗଲା। କିନ୍ତୁ ଯେତେବେଳେ ଆମେ ତଦବିର କଲେ ଯେ ଏଇ ଯେଉଁ ଏନ୍ୟୁମରେସନ୍ ହେଇଛି, ସେ ଫର୍ମକୁ କେତେ ଫିଲ୍ଅପ୍ ହେଇକିରି ବିଏଲ୍ଓ ଏବଂ ଆମ ବିଏଲ୍ଓ ମାନେ ଯେଉଁ ତାଙ୍କର ସହାୟତାରେ ହେଉ କିମ୍ବା ତାଙ୍କର ଭୋଟରମାନଙ୍କ ଘରକୁ ଯାଇକରି ହେଉ ଏବଂ ସେଠି କେତେ ତାର ହେଇଛି, ଏନ୍ୟୁମରେସନ୍ ଫର୍ମ ଡିଜିଟାଇଜ୍ ହେଇଛି। ଏବଂ ସେଥିରେ ଯେଉଁଟାକୁ କୁହନ୍ତି ଯେ ଆମର ଯେଉଁ ଦୁଇଟି ଯାକ ଏନ୍ୟୁମରେସନ୍ ଦେଲେ, ଗୋଟେ ରିସିଭ୍ କଲେ ଏବଂ ଗୋଟେ ଆଣିକିରି ପୁଣି ଯେଉଁ ଫର୍ମ ତାକୁ ଦେଇକିରି ଅନ୍ତର୍ଭୁକ୍ତ କରିବା କଥା ଭୋଟର ଲିଷ୍ଟରେ, ସେଇଟା ତାର ସଂଖ୍ୟା ହେଉଛି, ଫର୍ମ ଡିଷ୍ଟ୍ରିବ୍ୟୁସନ୍ 97.63 ହେଇଥିଲା ବେଳେ ଏହାର ଅନ୍ତର୍ଭୁକ୍ତିକରଣ 17.58% ହେଇଛି। ତେଣୁ ଏକୁ ଯେଉଁ ଡିସ୍କ୍ରିପେନ୍ସି ଗୁଡ଼ାକ ଏବଂ ଯେଉଁ ଆଲୋଚନାରେ ବି ଆମେ କଲେ ଏବଂ ଯେଉଁଗୁଡ଼ିକ କଥା ଗୁଡ଼ାକ ଏନ୍ୟୁମରେସନ୍ ଫର୍ମରେ, ଏକରେ ହେଉଛି ଯେଉଁ କୁହାଯାଇଛି ଯେ ଭୋଟରମାନେ ଆମର ବିଭିନ୍ନ ଜାଗାରେ ହଁ, ୟା ପଛେ ଯେଉଁ ଏସ୍ଓପି ଗୁଡ଼ିକ ବିଏଲ୍ଓ ମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଇଆର୍ଓ, ଏଇଆର୍ଓଙ୍କ ସପୋର୍ଟରେ ଦିଆଯାଉଛି, ସେଥିରେ IT cell ସବୁଠି ତାକୁ ଏଇଆର୍ଓ ଖୋଲିକିରି ଯେଉଁ ଇନଫ୍ରାଷ୍ଟ୍ରକ୍ଚର, IT infrastructure properly ହେଇଛି ବୋଲି କୁହାଯାଉଛି, ତାଙ୍କର ନିର୍ଦ୍ଦେଶ ଦିଆଯାଇଛି। ସେଗ୍ରିଗେସନ୍ ଅଫ୍ ଏନ୍ୟୁମରେସନ୍ ଫର୍ମ, ଯେଉଁଟା ମ୍ୟାପିଂ ଆଉ ଅନମ୍ୟାପ୍, ଯେଉଁଟା ପୂର୍ବ ମ୍ୟାପିଂ ହେଇଥିଲେ, ଯେଉଁ କଥା ସେମାନେ କରିଥିଲେ, କେତେ? 9,80,000, 9,80,000 ପ୍ରି ମ୍ୟାପିଂରେ କରିଥିଲେ, ଯେଉଁଟାକୁ ଆମେ ଯେ କେଉଁ ଆଧାର ଉପରେ ଆଧାରିତ ହେଇ, କାରଣ ନର୍ମାଲି ଆମର ଯେତେ ପ୍ରିୟର ମ୍ୟାପିଂ ହୁଏ, ତାକୁ ଗୋଟେ 7 ଲକ୍ଷ ଭିତରେ ଏ ସଂଖ୍ୟା ରହିବା କଥା, 6.5, 7 ଭିତରେ, 6ରୁ 7 ଭିତରେ। ତେଣୁ ଇଏ କିଭଳି ହେଲା? ସେଥିରେ ପ୍ରତିଶ୍ରୁତି ଆମକୁ ମିଳିଥିଲା ଯେ ତାକୁ ଆମେ ଯଥାଶୀଘ୍ର, ଆମେ କହିଲୁ ତା'ର ବ୍ରେକଅପ୍ଟାକୁ କେଉଁ ବେସିସ୍ରେ, ଯେଉଁ ଡିଲିସନ୍ ପାଇଁ ଏବଂ ସେଗୁଡ଼ିକ ଯେଉଁଗୁଡ଼ିକ ସସ୍ପେକ୍ଟେଡ଼ ଲିଷ୍ଟରେ ଅଛି, ତାକୁ ନିଆଯାଇ ନାହିଁ, ଅନମ୍ୟାପ୍ ଦେଇଛି। ତେଣୁ ତାକୁ ପ୍ରି ମ୍ୟାପିଂରେ ବା ଯେଉଁଟାକୁ ବାଦ କରାଯାଇଛି, ଅନ୍ତର୍ଭୁକ୍ତ କରାଯାଇନି ମ୍ୟାପିଂ ପ୍ରୋସେସ୍ରେ, କେଉଁ କାରଣ ପାଇଁ ତାକୁ ବାହାରକୁ ରଖାଯାଇଛି, ଡିଲିଟ୍ କରାଯାଇଛି, ସସ୍ପେକ୍ଟ ଲିଷ୍ଟରେ ରଖାଯାଇଛି। ତେଣୁ ସେଥିପାଇଁ ଯେଉଁଟାକି ସସ୍ପେକ୍ଟ ଲିଷ୍ଟକୁ ଆସିବ, ସେଥିପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଅଧିକାରୀ ଯେ ଆମର ଯେ ଆମେ ଯଥାଶୀଘ୍ର ତାକୁ ଦେବୁ। କାଲି ମଧ୍ୟ ଆମେ ତାକୁ ଦୋହରେଇଥିଲେ ଯେ ଏଯାଏଁ ତା ମିଳିନି ଏବଂ ସେମାନେ ପୁଣି ଥରେ ଯଥାଶୀଘ୍ର ଦେବେ ବୋଲି ତାର ଯେଉଁ ବ୍ରେକଅପ୍ଟା ୱେବସାଇଟ୍ରେ ଜନସାଧାରଣଙ୍କ ପାଇଁ, ଭୋଟରମାନଙ୍କ ପାଇଁ, ସବୁ ପଲିଟିକାଲ ପାର୍ଟିଙ୍କ ପାଇଁ ଉପଲବ୍ଧ ହେବ ବୋଲି ଦେଇଛନ୍ତି। ତାପରେ ତାର ଯେଉଁ ମାର୍କିଂ ଏବଂ ଯେଉଁ ଗୋଟେ ଆସୁଛି ଲଜିକାଲ ଏରର ଆଉ ମଲ୍ଟିପଲ୍ ଏନୋମାଲିଜ୍, ଯେଉଁ ଏନୋମାଲି ଗୁଡ଼ାକ ଏତେ କମ୍ବରସମ୍, ଆମର ଦାବି ରହିଥିଲା ଯେ ଏତେ କ୍ଲମ୍ଜି ଆଉ କମ୍ବରସମ୍ ପ୍ରୋସେସ୍ ଦ୍ୱାରା ଯେଉଁ ଏନୋମାଲିଜ୍ ଗୁଡ଼ା, ଯାଇକି ଆମର ମାନ୍ୟବର ସଭାପତି ବି ଆମ 3 ଦିନ ତଳେ ଯେଉଁ ଆମର ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ହେଇଥିଲା, ଉତ୍ଥାପନ କରିଥିଲେ ଯେ ଧରନ୍ତୁ ଦୁଇଟା ଏଇ ଜାଗାରେ। ନାଁରେ ତାଙ୍କର ଗୋଟେ I ହେଇଯାଇଛି। ତାହେଲେ ସେଗୁଡ଼ିକ ଯେମିତି କିମ୍ବା ବିଜୟ ନାୟକ ଅଛନ୍ତି, BIJAY ଜାଗାରେ ଓ ହେଇଯାଇଛି, ବିଜୟ ବେଙ୍ଗୋଲି ପ୍ରନାଉନ୍ସମେଣ୍ଟରେ। ତାହେଲେ ତାହା ମଧ୍ୟ ଏ ଆନୋମାଲିଜ୍ ଅଛି ବୋଲି ଦର୍ଶାଇକିରି ତା ଏସ୍ଆଇଆର୍ରେ ତାକୁ ମଧ୍ୟ ହେବ ନାହିଁ, ଯୋଗ କରିହେବ ନାହିଁ। ପରେ ତାକୁ ସେ ବିଷୟରେ କ୍ଲାରିଫିକେସନ୍ ପାଇଁ ଦେବେ। ତାଙ୍କୁ କୁହାଯାଇଛି ଯେଉଁ ନିର୍ଦ୍ଦେଶ ଯେ ଗୋଟେ ବଣ୍ଡଲ କରିକିରି ଅଲଗା ରଖିବେ ଯେଉଁ ଏନୁମେରେସନ୍ ଫର୍ମକୁ। ଏବଂ ସେଥିରେ ଅତି କିମ୍ଭୂତ କିମ୍ବାକାର କଥା ବି ଭାରତର କମିଶନ ଦେଇଛନ୍ତି, ଯେଉଁଥିରେ କି ସେମାନେ କହୁଛନ୍ତି ନା, ଏଇଟା ଡିଲିସନ୍ ନୁହେଁ, ଏଇଟା କେବଳ କରେକ୍ସନ୍ ପାଇଁ ଆମେ ରଖିଛୁ। ହେଲେ ବି ସେ ନାଁଟା ସେଥିରେ ଇମିଡ଼ିଏଟଲି ନିଶ୍ଚିତ ଭାବରେ ଯୋଗ କରିପାରିବେ ନାହିଁ। ଏବଂ ତା ଭୋଟର ଲିଷ୍ଟ ଯେଉଁ ତାଙ୍କ କ୍ୟାଲେଣ୍ଡର ଅନୁସାରେ ଜୁଲାଇ 5ରେ ଆସିଲା ବେଳକୁ ତାହା ରିଫ୍ଲେକ୍ଟ ହେବ ନାହିଁ। ଏବଂ ସେଥିରେ ଯେଉଁଭଳି ଭାବରେ କିମ୍ଭୂତ କିମ୍ବାକାର ତା କଥା କହୁଛି ଯେ ସେ ଆମର ଯେ ଆପଣଙ୍କର ନାଁ, ଜେଣ୍ଡର ଆଉ ବୟସର ଅସଙ୍ଗତି। ମୁଁ ଜଷ୍ଟ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଏଇ ବ୍ୟକ୍ତି ଏସ୍ଆଇଆର୍ରେ ଜଣେ ପିତାମାତାଙ୍କ ସହିତ ସଂଯୋଗୀକୃତ ହେଇଛନ୍ତି, ଲିଙ୍କଡ ହେଇଛନ୍ତି। ଏସ୍ଆଇଆର୍ରେ 2002ରେ ଅଛି କି 2025ରେ ଅଛି, ତାହା ତାଙ୍କ ବୟସର ବ୍ୟବଧାନ 15 ବର୍ଷରୁ କମ୍ ଥିବାରୁ ଏଇଟା ଜଣାଯାଉନି। ତେଣୁ ଲଜିକାଲ ଏରରରେ ତାକୁ ଯିଏ ବିଏଲ୍ଓ ତାକୁ ରଖିଦେଇପାରିବ। ଜଣେ ପିତାମାତାଙ୍କ ସହିତ ଲିଙ୍କଡ ହେଇଛନ୍ତି, ଯାହାଙ୍କର ବ୍ୟବସାୟ ବଧିଧାନ ଏସ୍ଆଇଆର୍ରେ ଥିଲେ 50 ବର୍ଷରୁ ଅଧିକ ଥିବାରୁ ଏଇଟା ଠିକ୍ ହେଉନାହିଁ। ଜେଜେବାପା ଜେଜେବାଙ୍କ ସହ ହେଇଛନ୍ତି ଏସ୍ଆଇଆର୍ରେ, କିନ୍ତୁ 40 ବର୍ଷର ତା ବୟସର ବ୍ୟବଧାନରୁ କମ୍ ଥିବାରୁ ଯେଉଁ ଲିଙ୍କର ଯିଏ ଯେଉଁ ଲୋକ ଅନ୍ତର୍ଭୁକ୍ତ ଭୋଟର, ସେଇଟା ହେଇପାରି ନାହିଁ। ଏଇଭଳି ମାନେ ପିତାମାତାଙ୍କ ସହିତ, ପିତାଙ୍କ ସହିତ ଲିଙ୍କ ହେଇଛନ୍ତି, କିନ୍ତୁ ଏସ୍ଆଇଆର୍ରେ ମାଆଙ୍କ ସାଙ୍ଗରେ ନଥିଲେ ସେଇଟା ବି ସନ୍ଦେହଜନକ, ସସ୍ପିସନ୍ କରିକି ରହିବ। ଏଇଭଳି ଯେଉଁ କମ୍ବରସମ୍ ପ୍ରୋସେସ୍, ବିଭିନ୍ନ ଏଇ ଯେଉଁ ପଏଣ୍ଟ ଗୁଡ଼ିକ, ଯେଉଁ 13ଟି ପଏଣ୍ଟ, ଏବଂ ସେଗୁଡ଼ିକ ମଧ୍ୟ ଆମେ କରିଥିଲେ ଯେ କରିବା ଦ୍ୱାରା ଯଦି ସେ କହୁଛନ୍ତି ଯେ ଏଇଟା ଭୋଟର ଲିଷ୍ଟକୁ ଇନକ୍ଲୁଜନ୍ ପ୍ରଭାବ ପଡ଼ିବନି, କିନ୍ତୁ ଯେଉଁ ଡାଇରେକ୍ସନ୍ ଦିଆଯାଇଛି, ଇଏ ସ୍ୱାଭାବିକ ଭାବରେ ଏ ସସ୍ପେକ୍ଟେଡ଼ ଲିଷ୍ଟକୁ ଯିବ। ତେଣୁ ସେ ସମ୍ପର୍କରେ କୌଣସି କ୍ଲାରିଟି ନାହିଁ। ଏବଂ ଯେଉଁଭଳି ଭାବରେ ନିର୍ବାଚନ ଏଇ ଯେଉଁ ଏସ୍ଆଇଆର୍କୁ ନେବା ପାଇଁ ଆପଣମାନେ ଜାଣିଛନ୍ତି, ଟିଟଲାଗଡ଼ରେ ଜଣେ ବିଧାୟକ କିଭଳି ଭାବରେ ଆପଣଙ୍କର ଭିଡ଼ିଓ ଆସିଥିଲା ଏବଂ ଭୁବନେଶ୍ୱରରେ ବି ଅଭିଯୋଗ ଆସୁଛି ଯେ କିଭଳି ଭାବରେ ଦୁଇଟା ବିଏଲ୍ଓ ମାଡ଼ ଖାଇଛନ୍ତି। ତେଣୁ ଯେଉଁ ଇଲେକ୍ସନ୍ ପ୍ରୋସେସ୍ ଏବଂ ସେ ବିଷୟରେ ତାଙ୍କର ଆମେମାନେ ଯେଉଁ ଆକ୍ସନ୍ କ'ଣ କରିଛନ୍ତି ଏବଂ କ'ଣ ନେଇଛନ୍ତି, ସେ ବିଷୟରେ ରହିଲେ ନିରୁତ୍ତର ମଧ୍ୟ ତାଙ୍କର ଯେଉଁ ସହମତି ଏବଂ ସେଥିରେ ତାଙ୍କର ମିନିଟ୍ସରେ ବି ତାକୁ ରିଫ୍ଲେକ୍ଟ କରିଥିଲେ ଯେ ଆମର ଯେଉଁ ବିଏଲ୍ଓ, ଆମେ ଯେଉଁ ଦାବି କରିଥିଲୁ, ପ୍ରଥମ ପଏଣ୍ଟ ହେଉଛି ବିଏଲ୍ଓ ଏବଂ ବିଏଲ୍ଏ ମାନଙ୍କର ନାଁ ଯେଉଁ ବୁଥ୍ ଅଛି, ସେଠି ତାଙ୍କ ନୋଟିସ୍ ବୋର୍ଡ଼ରେ କିମ୍ବା କାନ୍ଥରେ ରିଫ୍ଲେକ୍ଟ ହେବା ଉଚିତ ତାଙ୍କ ଟେଲିଫୋନ୍ ନମ୍ବର ସହିତ। ଏବଂ ବିଏଲ୍ଏ ଯେଉଁମାନେ ପଲିଟିକାଲ ପାର୍ଟିଜ୍ର ଏଜେଣ୍ଟ ଅଛନ୍ତି, ତାଙ୍କ ଛଡ଼ା କୌଣସି ଅନ୍ୟ ପଲିଟିକାଲ ୱାର୍କର କିମ୍ବା ଆମର ଜନପ୍ରତିନିଧି ସେଥିରେ ତାଙ୍କ ସହିତ ଏକ୍ସେପ୍ଟିଂ ମାନେ ପଲିଟିକାଲ ପାର୍ଟି ମାନେ ତାଙ୍କୁ ଦେଇଛନ୍ତି ବିଏଲ୍ଏ ମାନଙ୍କୁ ରିପ୍ରେଜେଣ୍ଟେଟିଭ୍। ତେଣୁ ସେଇଟା ଗଲେ ଗାଁରେ ଗାଁରେ ସେ ଟେନସନ୍ ଏବଂ କନଫ୍ୟୁଜନ୍ ଆହୁରି ବଢ଼େଇବ ସିନା, କମେଇବ ନାହିଁ। ତାକୁ ଯେଉଁ ଡିମାଣ୍ଡ କରୁଥିଲୁ ଆମେ, ତାଙ୍କୁ ସେମାନେ କନସିଡ୍ କରିଛନ୍ତି ଯେ କରେସ୍ପଣ୍ଡିଂ ବିଏଲ୍ଓସ୍ କେବଳ ଯିବ ଏବଂ ବିଏଲ୍ଓ, ସୁପରଭାଇଜର, ଏଇଆର୍ଓ, ଇଆର୍ଓ ଏମାନେ ଯାଇକରି ସୁପରଭିଜନ୍ କେବଳ କରିପାରିବେ ଏଡ଼ିସନାଲ୍। ଏବଂ ଯେଉଁମାନେ ଅଛନ୍ତି ଭଲେଣ୍ଟିୟର, ସେଇଟା ବି ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ସେତେବେଳେ ଦାବି କରାଯାଇଥିଲା। ଇଲେକ୍ସନ୍ କମିଶନ କହିଛନ୍ତି ପାଞ୍ଚ ଜଣ ଦେବା ପାଇଁ, ସେଇଟା କେଉଁ ଜାଗାରେ ନାହାନ୍ତି। ଅନେକ ଜାଗାରେ ଏଭଳି କଥା ହେଇଛି ଯେ ଏଇ ଠିକଣା ପ୍ରସ୍ପେକ୍ଟିଭରେ ନେବାକୁ ହେଲେ ଏତେ ଆଜି ଅଧା ସମୟ ଚାଲିଗଲାଣି ଏସ୍ଆଇଆର୍ ପ୍ରୋସେସ୍ର, କିନ୍ତୁ ତାହା ଏଯାଏଁ ଯେଉଁମାନେ ଦେବା କଥା, ଆମର ଯେଉଁ ପିଏଲ୍ଏ ମାନଙ୍କୁ ନେଇକରି ବିଏଲ୍ଏ ମାନଙ୍କୁ ଚିହ୍ନଟ କରିକି ରଖିବା କଥା, ତାଙ୍କୁ ଆକନଲେଜମେଣ୍ଟ ଦେବା କଥା, ସେ ପ୍ରୋସେସ୍ ବି ହେଇନାହିଁ। ସେମାନେ କରିବା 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 ଯେଉଁମାନେ ଅଧିକାରୀ କରୁଛନ୍ତି ଏବଂ ଏବେ ତାକୁ ଆରମ୍ଭ କରିଛନ୍ତି ସେ ପ୍ରକ୍ରିୟାକୁ ଠିକଣା ଭାବରେ। ଏବଂ ସବୁ ଜାଗାରେ ରାଜ୍ୟରେ ହେଇଛି ବୋଲି ତା ଆସିନି, ନହେଲେ ନାହିଁ ଏତେ ଡିଜିଟାଲ ଯେଉଁ ଡିସ୍କ୍ରିପେନ୍ସି ଅଛି, ତା ଆସିନଥାନ୍ତା। ତେଣୁ ୟାକୁ ଆମେ ଡିମାଣ୍ଡ କରିଥିଲୁ ଯେ ଏଗୁଡ଼ିକ ଏବଂ ତୁରନ୍ତ ଆଉଥରେ ତାଙ୍କୁ ଟ୍ରେନିଂ, ଟ୍ୟୁନିଂ, ସେନ୍ସିଟାଇଜିଂ ଏ ଯେଉଁ ଇଆର୍ଓ, ଏଇଆର୍ଓଙ୍କ ସାଙ୍ଗରେ ଏବଂ ସୁପରଭାଇଜର, ବିଏଲ୍ଓ। ଏବଂ ଆମର ଯେଉଁମାନେ ଅଛନ୍ତି ବିଏଲ୍ଏ, ତାଙ୍କୁ ତୁରନ୍ତ ନିଆଯାଉ ଏବଂ ଆମେ ଆଶା କରୁଛୁ ତାକୁ ତୁରନ୍ତ କରିବେ। ନଚେତ ନାହିଁ, ବାକି ସମୟ ସୀମା ଭିତରେ ଏକୁ ନେବା ଏବଂ ଭୋଟର ଲିଷ୍ଟ ଯେଉଁଟା ଡ୍ରାଫ୍ଟ ବାହାରିଗଲା ପରେ ଗାଁ ଗହଳିରେ ମହାପାଲା ଏକୁ ଆରମ୍ଭ ହେବ, ଯାହାର ନାଁ ଗୁଡ଼ିକ ଡିଲିସନ୍ ହେଇଥିବ।